ଆଜିର ଏହି ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ସେଥି ନିମନ୍ତେ ଆମେମାନେ କିଛି ସମୟ ପ୍ରଭୁଙ୍କର ବାକ୍ୟଟା ଆମେମାନେ କିଛି ସମୟ ଶିଖିବା। ହାଲେଲୁୟା। ଆସନ୍ତୁ ଆମେମାନେ ଆଉ ଗୋଟିଏ ବିଷୟରେ ଦେଖିବା। ଆଉ ସେ ବିଷୟ ହେଉଛି ଆଉ ଗୁରୁ ଦିବସ ବା ଟିଚର୍ସ ଡେ। ହାଲେଲୁୟା। ତ ପ୍ରିୟ, ଆମେମାନେ ଜାଣୁଅଛୁ ଆଉ ଗୁରୁର ମାନେ ହେଉଛି ଆଉ ଗୁର ମତଲବ ହେଉଛି ଅନ୍ଧାର, ଆଉ ରୁର ମାନେ ହେଉଛି ଆଲୋକ। ଅନ୍ଧକାରରୁ ଆଲୋକକୁ ଯିଏ ଆଣିଥାଏ ତାହାକୁ ଆମେମାନେ କ'ଣ କରିଥାଉ? ଗୁରୁ ବୋଲି ଆମେମାନେ କହିଥାଉ ବା ଗୁରୁ ବୋଲି ଆମେମାନେ ସମ୍ବୋଧନ କରିଥାଉ। ହାଲେଲୁୟା। ତ ପ୍ରିୟ, ଆମେମାନେ ଦେଖୁଅଛୁ ଆଉ ଆଜିର ଦୁନିଆରେ ଆଉ ଏହି ଜଗତ ମଧ୍ୟରେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଗୋଟିଏ କ'ଣ ଅଛନ୍ତି? ଗୁରୁ ଅଛନ୍ତି। ହାଲେଲୁୟା। ଆଉ ପ୍ରତ୍ୟେକ ସେମାନେ ପ୍ରତ୍ୟେକ ତାଙ୍କର ଗୁରୁମାନଙ୍କର କଥା ଶୁଣିଥାନ୍ତି। ଆଉ ଆମେ ପ୍ରତ୍ୟେକ ନିଜ ନିଜର ଗୁରୁକୁ ଆମେମାନେ ସମ୍ମାନ କରିଥାଉ। ହାଲେଲୁୟା। ତ ଆସନ୍ତୁ ସେ ବିଷୟରେ ଆଉ ଆଜି ଆମମାନଙ୍କୁ ବାଇବଲ କ'ଣ କହେ ଆଉ ସେଇ ଗୁରୁ ବିଷୟରେ ଆମମାନଙ୍କର ବାଇବଲ କ'ଣ କହେ ସେ ବିଷୟରେ ଆମେମାନେ ଦେଖିବା। ହାଲେଲୁୟା। ପ୍ରିୟ, ଆମେମାନେ ଦେଖୁଅଛୁ ଆଉ ଗୁରୁ ଯିଏକି ଆମମାନଙ୍କୁ ଅନ୍ଧକାର ମଧ୍ୟରୁ ଆଲୋକକୁ ଆଣେ ଆଉ ତାହାକୁ ଆମେମାନେ ଗୁରୁ କହିଥାଉ। ଆଉ ଯେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ କରେ? ଆଉ ଅନ୍ଧାରରୁ ଆଲୋକ ମଧ୍ୟକୁ ଆଣିଥାଏ ବା ସେ ଆମମାନଙ୍କର ପ୍ରତ୍ୟେକଟି ଅନ୍ଧକାର ବିଷୟରେ ବା ପ୍ରତ୍ୟେକଟି ଯେଉଁ ଯେଉଁ ସମୟରେ ଆମେମାନେ ଭୁଲ କରୁଅଛୁ ସେହି ସମୟରେ ସେ ଆମମାନଙ୍କୁ କ'ଣ କରେ? ପ୍ରହାର କରେ ବା ସେହି ସମୟରେ ଆମମାନଙ୍କର ସେ ଭୁଲ ବାଟରୁ ଆମମାନଙ୍କୁ କଢ଼େଇ ନେଇ ଉତ୍ତମ ରାସ୍ତାକୁ ଆମମାନଙ୍କୁ ଆଣିଥାଏ। ହାଲେଲୁୟା। ବା ଆମମାନଙ୍କୁ ସେ ଭଲ ରାସ୍ତାକୁ ଆମମାନଙ୍କୁ ଆଣିଥାଏ। ତାହାକୁ ଆମେମାନେ କ'ଣ କରିଥାଉ? ଗୁରୁ ବୋଲି କହିଥାଉ। ବା ଆମମାନଙ୍କର ଯେକୌଣସି ସ୍ଥାନରେ ଆମେମାନେ ଅନ୍ଧକାର ଆଡ଼କୁ ଯାଇଥାଉ ବା ମନ୍ଦ କାର୍ଯ୍ୟ ଆଡ଼କୁ ଆମେମାନେ ଯାଇଥାଉ, ସେହି ସମୟରେ ଗୁରୁ ଆମମାନଙ୍କୁ କ'ଣ କରିଥାନ୍ତି? ଆଉ ସେ ଅନ୍ଧକାରରୁ ଆମମାନଙ୍କୁ କ'ଣ କରିଥାନ୍ତି? ଆଉ ଆଲୋକ ମଧ୍ୟକୁ ଆଣିଥାନ୍ତି। ହାଲେଲୁୟା। ଆମେମାନେ ଦେଖୁଅଛୁ ପ୍ରିୟ, ଆଉ ଯଦି ଆମେମାନେ ଆଗ କାଳର ଏହି ଦୁନିଆକୁ ଦେଖିବା ଆଉ ସେହି ସମୟରେ ଗୁରୁ ଆଉ ଶିଷ୍ୟମାନଙ୍କର ପ୍ରେମକୁ ଆଉ ସେହି ସମୟରେ କ'ଣ କରିଥିଲେ? ଆଉ ଲୋକମାନେ ଯେଉଁ ଯେଉଁ ସ୍ଥାନରେ ଶିକ୍ଷିତ ନଥିଲେ ଆଉ ସେହି ସ୍ଥାନରେ ଆଉ ଲୋକମାନେ ଯାଇକି ବା ଗୁରୁ ମାନେ ଯାଇକି ସେହି ସ୍ଥାନରେ ଶିକ୍ଷା ଦେଉଥିଲେ। ଆଉ ସେ ସ୍ଥାନରେ ସେମାନେ ପ୍ରତ୍ୟେକ ଲୋକମାନଙ୍କୁ ଯେଉଁ ଅନ୍ଧକାର ମଧ୍ୟରେ ଥିଲେ, ଯେଉଁ ଅଶିକ୍ଷିତ ଭାବରେ ଥିଲେ ଆଉ ସେମାନଙ୍କୁ ଶିକ୍ଷିତ କରୁଥିଲେ ଆଉ ସେମାନଙ୍କୁ ଆଲୋକ ମଧ୍ୟକୁ ଆଣୁଥିଲେ। ହାଲେଲୁୟା। ତ ପ୍ରିୟ, ଆଜିର ଏହି ସ୍ଥାନରେ ଆମେମାନେ ଦେଖୁଅଛୁ ଆଉ ଆମେମାନେ ଯଦି ଦେଖିବା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ପଦରେ ଲେଖା ଅଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ହାଲେଲୁୟା। ପ୍ରିୟ, ଏହି ସ୍ଥାନରେ ଆମେମାନେ ଦେଖୁଅଛୁ ଯେ এই ଜଗତର ଜ୍ୟୋତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଉ ସେ ହିଁ କେବଳ ଜ୍ୟୋତି ଅଟନ୍ତି। ଆଉ ତାହାଙ୍କ ବିନା ଆମେମାନେ ଜ୍ୟୋତି କୌଣସି ଦୁନିଆର କୌଣସି ସ୍ଥାନରେ ଆମେମାନେ ପାଇପାରିବା ନାହିଁ। ହାଲେଲୁୟା। ସେହି ପ୍ରଭୁ ଯୀଶୁ ଆହୁରି କହୁଛନ୍ତି ଯୋହନ 14:6, ଆଉ ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ହାଲେଲୁୟା। ଆଉ ସେ ହିଁ ଏକମାତ୍ର ପଥ ଅଟନ୍ତି ପ୍ରିୟ, ଆଉ ସେ ହିଁ ଜ୍ୟୋତି ଅଟନ୍ତି। ଯଦି ଆମମାନଙ୍କର ଜୀବନରେ ଯଦି ଆମମାନେ ଅନ୍ଧକାରରୁ ଆଲୋକ ଆଡ଼କୁ ଆସିବାର ଅଛି ପ୍ରିୟ, ତେବେ ଆମମାନଙ୍କୁ ସେହି ଜ୍ୟୋତିରେ ଆମମାନଙ୍କୁ ଚାଲିବାର ଅଛି। ଆଉ ସେ ଜ୍ୟୋତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କାରଣ
এই জগତରେ ଆମେମାନେ ଦେଖୁଛୁ ଆଉ ପ୍ରତ୍ୟେକଙ୍କର ଗୋଟେ ଗୋଟେ କ'ଣ ଅଛନ୍ତି, ଗୁରୁ ଅଛନ୍ତି। ହାଲେଲୁୟା। ଆଉ ସେ ଯେଭଳି ଗୁରୁ ହେଇଥାଉ, ଆଉ ଚୋରମାନଙ୍କର ଗୁରୁ ଅଛନ୍ତି, ଡକାୟତମାନଙ୍କର ଗୁରୁ ବି ଅଛନ୍ତି, ବ୍ୟଭିଚାରମାନଙ୍କର ଗୁରୁ ବି ଅଛନ୍ତି, ବିନାଶ କରିବାର ଗୁରୁ ବି ଅଛନ୍ତି, ଆଉ ମିଛ କହିବାର ଗୁରୁ ଏବଂ ଠକିବାର ଗୁରୁ ମଧ୍ୟ ଅଛନ୍ତି। ହାଲେଲୁୟା। ପ୍ରିୟ, ଆମେମାନେ ଏହି ଜଗତରେ ଅଛୁ। ଆମମାନଙ୍କୁ ଆଜି ଜାଣିବାର ଅଛି ପ୍ରିୟ, ଆଉ ଆମେମାନେ କିପରି ଗୁରୁଙ୍କର ଆମେମାନେ ଅନୁସରଣ କରୁଅଛୁ। ଆମେମାନେ ମିଛର ଗୁରୁକୁ ଅନୁସରଣ କରୁଅଛୁ କି ସେଇ ଚୋରର ଗୁରୁକୁ ଆମେମାନେ ଅନୁସରଣ କରୁଅଛୁ। ପ୍ରିୟ, ଆଜି ଆମେମାନେ ସେଇ ଗୁରୁମାନଙ୍କୁ ଆମେମାନେ କେଉଁ ପ୍ରକାର ଆମେମାନେ ଅନ୍ୱେଷଣ କରୁଅଛୁ, ବା ସେଇ ଗୁରୁକୁ ଆମେ କି ପ୍ରକାର କିଭଳି ବା ଆମେମାନେ ସେଇ ଗୁରୁ ତିଆରି କରୁଅଛୁ। ହାଲେଲୁୟା। ଆମେମାନେ ନିଜ ନିଜକୁ ପଚାରିବା ପ୍ରିୟ। ଆଉ ଆମେମାନେ ଅନେକ ସମୟରେ ଭାବିଥାଉ, ଆଉ ଜଣକୁ ଆମେମାନେ କ'ଣ କରିଥାଉ, ଗୁରୁ କରିଥାଉ। ହାଲେଲୁୟା। ଆଉ ସେଇ ଗୁରୁ କ'ଣ ହେଇଥାଏ, ଆଉ ଆମମାନଙ୍କୁ ଦେଖିବାର ପ୍ରିୟ, ଆମମାନଙ୍କୁ ଦେଖିବାର ଅଛି ଯେ ସେ ଗୁରୁ ଆମମାନଙ୍କୁ ପ୍ରକୃତରେ ଅନ୍ଧକାରରୁ ଆଲୋକ ଆଡ଼କୁ ନେଉଛନ୍ତି କି ଆମମାନଙ୍କୁ ସେ ଅନ୍ଧକାରରୁ ଆହୁରି ଅଧିକ ଅନ୍ଧକାର ମଧ୍ୟକୁ ନେଉଛନ୍ତି। ଆଜି ଆମମାନଙ୍କୁ ଜାଣିବାର ଅଛି ପ୍ରିୟ। ଅନେକ ସମୟରେ ଆମେମାନେ ଦେଖିଥାଉ, ଆଉ ଆମେ ଯେଉଁ ସମୟରେ ଗୁରୁ କରିଥାଉ, ଆଉ ସେଇ ସମୟରେ ତାହାଙ୍କୁ ଅନେକ କଥା କହିବା ପାଇଁ ଡରିଥାଉ। ଆଉ ସେ ଭୁଲ କଲେ ମଧ୍ୟ ଆମେମାନେ ସେ ଭୁଲରେ ଆମେମାନେ କ'ଣ କରିଥାଉ, ହଁରେ ହଁ ମିଶେଇଥାଉ, ଆଉ ସେଇ କାର୍ଯ୍ୟକୁ ଆମେମାନେ ମଧ୍ୟ କରିଥାଉ। ହାଲେଲୁୟା। ପ୍ରିୟ, ଆଜି ଆମେମାନେ ଦେଖୁଅଛୁ ଗୁରୁର ମାନେ ଆମେମାନେ ତ ଅନେକ ସମୟରେ କହିଦେଉଛୁ ଯେ ଅନ୍ଧକାରରୁ ଯେ ଆଲୋକକୁ ଆଣେ, ଆଉ ତାହାକୁ ଆମେମାନେ ଗୁରୁ କରିଥାଉ ବା ଗୁରୁ କହିଥାଉ। ହାଲେଲୁୟା। କିନ୍ତୁ ପ୍ରିୟ, ଆଜି ଆମେମାନେ ନିଜ ନିଜକୁ ପଚାରିବାର ଅଛି ପ୍ରିୟ, ଆଉ ଆଜି ଆମେ କିପରି ପ୍ରକାରେ ଆମେମାନେ ଗୁରୁକୁ ବାଛିଅଛୁ। ଯେଉଁ ଗୁରୁକୁ ଆମେମାନେ ବାଛିଅଛୁ ସେଇ ଗୁରୁ ଆମମାନଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଉଛନ୍ତି କି ଅନ୍ଧାରରୁ ପୁଣି ଅଧିକ ଅନ୍ଧାରକୁ ନେଉଛନ୍ତି। ପ୍ରିୟ, ଆଜି ଅନେକ ସମୟରେ ଆମେମାନେ ଏପରି ଗୁରୁକୁ ଆମେମାନେ ବାଛିଥାଉ ଯେଉଁମାନେ କି ଆମମାନଙ୍କୁ ଆଲୋକକୁ ନେବା ଜାଗାରେ ସେମାନେ ଆହୁରି ଅନ୍ଧକାର ମଧ୍ୟକୁ ନେଇଥାନ୍ତି। ଆଉ ଯାହାଫଳରେ ସେମାନେ ଯେଉଁ ସମୟରେ ଆମେମାନେ ଗୋଟିଏ ଗାତରେ ପଡ଼ି ଯାଇଥାଉ, ଆଉ ସେଇ ସ୍ଥାନରେ ସେମାନେ ଆମମାନଙ୍କୁ ଛାଡ଼ିକି ପଳେଇ ଆସିଥାନ୍ତି। ଆଉ ଏହି ଜଗତ ମଧ୍ୟରେ ଜଣେ ମାତ୍ର ଗୁରୁ ଅଛନ୍ତି ଯେ କି ସେ ନିଜର ଜୀବନ ଦେଇ ଆମକୁ ପ୍ରେମ କଲେ। ହାଲେଲୁୟା। ଆଉ ଆମେମାନେ ଯଦି ଦେଖିବା, ଆଉ ଲୋକଲିଖିତ ସୁସମାଚାର 5:5 ଲେଖା ଅଛି, ଆଉ ସିମୋନ ପିତର ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ହାଲେଲୁୟା। ପ୍ରିୟ, ସ୍ଥାନରେ ଆମେମାନେ ଦେଖୁଅଛୁ, ଆଉ ଯୀଶୁ ଯେଉଁ ସମୟରେ ପିତରଙ୍କ ନୌକାରେ ଚଢ଼ିଲେ, ଆଉ ସେ ସମୟରେ ଆଉ ପିତର ମଧ୍ୟ ଜାଣିନଥିଲେ ଯେ ଇଏ ଯୀଶୁ ବୋଲି। ହାଲେଲୁୟା। ଆଉ ସେ ସମୟରେ ଯୀଶୁ ପିତରଙ୍କୁ କହୁଛନ୍ତି, ଆଉ ଚାଲ ଟିକେ ଭିତରକୁ ନୌକା ଧରିକି, ଆଉ ସେଇ ସ୍ଥାନରେ ତମେ କ'ଣ କର, ଜାଲ ପକାଅ। ହାଲେଲୁୟା। ଆଉ ସେଇ ସ୍ଥାନରେ ପିତର ତାଙ୍କୁ କ'ଣ କରୁଛନ୍ତି, ଆଉ ଗୁରୁ, ମୁଁ ବହୁତ ରାତି ସାରା ଜାଲ ପକେଇ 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 କ'ଣ ହେଇଯାଇଛି, ମୁଁ ଥକି ଯାଇଛି। ମାତ୍ର ତମେ ଯେତେବେଳେ କହୁଛ, ଆଉ ମୁଁ ତୁମ କଥା ମାନିବି, ଆଉ ମୋର ଜାଲକୁ ମୁଁ କ'ଣ କରିବି, ପକେଇବି। ହାଲେଲୁୟା। ପ୍ରିୟ, ଆମେମାନେ ଏହି ସ୍ଥାନରେ ଦେଖୁଅଛୁ, ଆଉ ଆମେମାନେ ଯେଉଁ ସମୟରେ
ଗୁରୁ ବୋଲି ଆମେମାନେ ସମ୍ବୋଧନ କରିଅଛୁ, ତ ଆମମାନଙ୍କର ମଧ୍ୟ କିଛି କାର୍ଯ୍ୟ ରହୁଅଛି। ଆଉ ସେ କାର୍ଯ୍ୟ କ'ଣ? ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ପିତର କିପରି ଯୀଶୁଙ୍କର ଆଜ୍ଞାକୁ କ'ଣ କଲେ? ପାଳନ କଲେ। ହାଲେଲୁୟା। ସେ ପ୍ରକାର ଆମମାନଙ୍କୁ ମଧ୍ୟ ଯଦି ଆମମାନଙ୍କୁ ଗୋଟେ ଗୁରୁ ବୋଲି ଆମେମାନେ ଜଣକୁ ସମ୍ବୋଧନ କରିଅଛୁ, ତାହେଲେ ସେ ଗୁରୁଙ୍କର ଆଜ୍ଞାକୁ ଆମମାନଙ୍କୁ ପାଳନ କରିବାର ଅଛି। ହାଲେଲୁୟା। ଆଉ ଗୁରୁଙ୍କର ଆଜ୍ଞାକୁ ଯେଉଁ ସମୟରେ ଆମେମାନେ ପାଳନ କରୁଅଛୁ ପ୍ରିୟ, ସେ ସମୟରେ ଆମେମାନେ ସକ୍ସେସକୁ ଦେଖୁଅଛୁ। ହାଲେଲୁୟା। ଆମେମାନେ ସଫଳକୁ ଆମେମାନେ ଦେଖୁଅଛୁ। ଆଉ ସେଇ ସ୍ଥାନରେ ଆମେମାନେ ଦେଖୁଅଛୁ ଆଉ ପିତର କ'ଣ କଲେ? ଆଉ ଜାଲ ଯେତେବେଳେ ସମୁଦ୍ର ମଧ୍ୟରେ ପକାଇଅଛନ୍ତି ପ୍ରିୟ, ଆଉ ଏପରି ମାଛ ଧରିଲେ ଯେ ଜାଲକୁ ଟାଣିଲା ବେଳକୁ ମଧ୍ୟ ତାହା ଛିଣ୍ଡିବାକୁ ଯାଉଥିଲା। ହାଲେଲୁୟା। ତ ପ୍ରିୟ, ଆଜି ଆମମାନଙ୍କୁ ଏହି ସ୍ଥାନରେ ଆମମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି, ଆଉ ତୁମେ ଯେଉଁ ଗୁରୁକୁ ତୁମେ ବାଛୁଅଛ, ଆଉ ସେହି ଗୁରୁଙ୍କର ଆଜ୍ଞାକୁ ମଧ୍ୟ ତୁମକୁ ପାଳନ କରିବା ଅଛି। ଆଉ ଯଦି ଗୁରୁଙ୍କର ଆଜ୍ଞାକୁ ପାଳନ ନ କର, ତାହେଲେ ତୁମେମାନେ ସକ୍ସେସକୁ ଦେଖିପାରିବ ନାହିଁ। ହାଲେଲୁୟା। ଆମମାନଙ୍କୁ ପ୍ରିୟ, ଆଜିର ଦିନରେ ଆମମାନଙ୍କର ଗୁରୁମାନଙ୍କର ଆଜ୍ଞାକୁ ପାଳନ କରିବାର ଅଛି। ଆମେମାନେ ହୁଏତ ଅନେକ ସମୟରେ ଆମେମାନେ ଭାବିଥାଉ ଏ ଜଗତର ଗୁରୁମାନଙ୍କର କଥାକୁ ଆମେମାନେ ପାଳନ କରିବା ନାହିଁ। ପ୍ରିୟ, ଆମେମାନେ ଯେଉଁ ସମୟରେ ଆମେମାନେ ଗୁରୁଙ୍କର ଆଜ୍ଞାକୁ ପାଳନ କରିଥାଉ, ଆଉ ସେମାନେ କ'ଣ କରିଥାନ୍ତି? ଆମର ଆଗର ସବୁ ବିଷୟ ଦେଖିକି କ'ଣ କରିଥାନ୍ତି? ଆମମାନଙ୍କୁ ବା ଆମେମାନେ କିପରି ସଫଳ ହେବା, ସେଥିପାଇଁ ସେମାନେ ଆମମାନଙ୍କ ଆଜ୍ଞା କରିଥାନ୍ତି। ହାଲେଲୁୟା। ପ୍ରିୟ, ଆମମାନଙ୍କର ଏ ଜଗତର ପ୍ରଥମ ଗୁରୁ ହେଉଛନ୍ତି ମା ଏବଂ ବାପା। ହାଲେଲୁୟା। ପ୍ରିୟ, ଆମମାନଙ୍କୁ ପ୍ରତ୍ୟେକଟି ସମୟରେ ଆମମାନଙ୍କର ମା ବାପା ମାନଙ୍କର କଥାକୁ ଶୁଣିବାର ଅଛି। ପ୍ରିୟ, ସେମାନଙ୍କର ଆଜ୍ଞାକୁ ପାଳନ କରିବାର ଅଛି। ତାହେଲେ ଆମେମାନେ ଅଧିକରୁ ଅଧିକ ସମୟ ଆମେମାନେ ବଞ୍ଚିବା ବୋଲି ବାଇବଲରେ ଲେଖା ଅଛି। ଆଉ ଯେତେବେଳେ ଆମେମାନେ ଆପଣ ପିତାମାତାଙ୍କର ସମାଦର କରୁ ପ୍ରିୟ, ଆଉ ସେହି ସମୟରେ ଅଧିକରୁ ଅଧିକ ଆମେମାନେ ଦୀର୍ଘାୟୁ ହେବା ବୋଲି ବାକ୍ୟରେ ଲେଖା ଅଛି। ପ୍ରିୟ, ତେଣୁକରି ଆମମାନଙ୍କୁ ନିଜ ନିଜର ପିତାମାତାଙ୍କୁ ପ୍ରିୟ ଆମମାନଙ୍କୁ ସମାଦର କରିବାର ଅଛି, ତାଙ୍କର ଆଜ୍ଞାକୁ ପାଳନ କରିବାର ଅଛି। ହାଲେଲୁୟା। ପ୍ରିୟ, ଆମେମାନେ ଯଦି ବାଇବଲରେ ଦେଖିବା, ଅନେକ ସ୍ଥାନରେ ଆଉ ଯୀଶୁଙ୍କୁ ଗୁରୁ ବୋଲି ସମ୍ବୋଧନ କରାଯାଇଛି। ପ୍ରିୟ, ଆଉ ସେହି ଯୀଶୁ ଆଉ ସେ ନିଜେ କହୁଅଛନ୍ତି ପ୍ରିୟ, ଆଉ ମୁଁ ହେଉଛି ଜଗତର ଜ୍ୟୋତି। ହାଲେଲୁୟା। ଆଉ ପ୍ରିୟ, ଆମମାନଙ୍କୁ ଜ୍ୟୋତିରେ ଚାଲିବାର ହେଲେ, ଆମମାନଙ୍କୁ ଆଲୋକ ମଧ୍ୟରେ ଚାଲିବାର ଅଛି ହେଲେ, ଆଉ ଯୀଶୁଙ୍କ ବିନା ଆଉ କେହି ଆମମାନଙ୍କୁ ସେ ପଥ ମଧ୍ୟରେ ଆମମାନଙ୍କୁ କଢ଼େଇ ପାରିବେ ନାହିଁ। ହାଲେଲୁୟା। ଆଉ ତାହାଙ୍କର ବାକ୍ୟରେ ଯେଉଁ ସମୟରେ ତାହାଙ୍କର ଆଜ୍ଞାକୁ ଆମେମାନେ ପାଳନ କରିଥାଉ, ସେହି ସମୟରେ ଆମେମାନେ ଆଉ ସେହି ଯୀଶୁଙ୍କର ପଥ ଅନୁସାରେ ଆମେମାନେ ଚାଲିଥାଉ। ତାହାଙ୍କର ଆଜ୍ଞା ଅନୁସାରେ ଯେଉଁ ସମୟରେ ଚାଲିଥାଉ, ସେହି ସମୟରେ ଆମେମାନେ ତାଙ୍କର ଆଜ୍ଞାକୁ ପାଳନ କରିଥାଉ ଏବଂ ସକ୍ସେସକୁ ଆମେମାନେ ଦେଖିଥାଉ। ହାଲେଲୁୟା। ସେଥିପାଇଁ ପ୍ରିୟ, ଆଉ ବାକ୍ୟରେ ଲେଖା ଅଛି, ଆଉ ଗୀତ ସଂହିତା 19:105 ଆଉ ଲେଖା ଅଛି, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ହାଲେଲୁୟା। ପ୍ରିୟ, ଆମମାନଙ୍କର ସେ ପ୍ରଭୁ ଯୀଶୁ ତାଙ୍କର ବାକ୍ୟକୁ ଆମମାନଙ୍କର ବା ତାଙ୍କର କମାଣ୍ଡକୁ ଆମମାନଙ୍କର ପଥ ନିମନ୍ତେ ଗୋଟିଏ ଆଲୋକ ପରି ରଖିଅଛନ୍ତି। ହାଲେଲୁୟା। ଆଉ ଯେ କେହି ତାହାଙ୍କର ବାକ୍ୟ ଅନୁସାରେ ଚାଲେ ପ୍ରିୟ, ସେ କେବେ ଅନ୍ଧକାର ମଧ୍ୟରେ ଗମନ କରିବ ନାହିଁ ବୋଲି ଲେଖା ଅଛି। ହାଲେଲୁୟା। ତ ପ୍ରିୟ, ଆଜି ଆମମାନଙ୍କୁ ଏ ଦୁନିଆରେ ଆମମାନଙ୍କୁ ଦେଖିବାର ଅଛି ପ୍ରିୟ, ଏ ଜଗତ ମଧ୍ୟରେ ଆମମାନଙ୍କୁ ଜାଣିବାର ଅଛି ପ୍ରିୟ, ଆଉ ଆଜି ଆମେମାନେ କିପରି ଗୁରୁକୁ ଆମେମାନେ ବାଛି ଅଛୁ। ହାଲେଲୁୟା। ତ ପ୍ରିୟ, ଆସନ୍ତୁ ଆମେମାନେ ଏଇ ଗୁରୁ ଦିବସରେ ଆମେମାନେ ନିଜ ନିଜ ମନରେ ସଂକଳ୍ପ ନେଉ ପ୍ରିୟ, ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେମାନେ ବିଶ୍ୱାସ କରୁ ପ୍ରିୟ। ଆଉ ସେ ଯୀଶୁଖ୍ରୀଷ୍ଟ ଯେପରି କହନ୍ତି, ଆଉ ମୁଁ ଜଗତର ଜ୍ୟୋତି, ଆଉ ଯେ କେହି ମୋ ଠାରେ
ମୋର ଆଜ୍ଞା ପାଳନ କରେ ସେ କେବେ ହିଁ ଅନ୍ଧକାର ମଧ୍ୟରେ ଗମନ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ହଁ ପ୍ରିୟ, ସେଥି ନିମନ୍ତେ ଆମମାନଙ୍କୁ ତାହାଙ୍କୁ ଅନ୍ୱେଷଣ କରିବାର ଅଛି, ଆଉ ତାହାଙ୍କୁ ଗୁରୁ ବୋଲି ଆମମାନଙ୍କୁ ଡାକିବାର ଅଛି, ଆଉ ତାହାଙ୍କର ଆଜ୍ଞାକୁ ପାଳନ କରିବାର ଅଛି ପ୍ରିୟ। ଆଉ ସେଇ ପ୍ରଭୁ ଯୀଶୁଙ୍କର କଥାକୁ ମାନିବାର ଅଛି। ହାଲେଲୁୟା। ତାହେଲେ ଆମେମାନେ ଅନ୍ଧକାରରେ ଗମନ କରିବା ନାହିଁ, ଆଲୋକରେ ଆମେମାନେ ଗମନ କରିବା, ଆଉ ଆମେମାନେ ଯେଉଁ କାର୍ଯ୍ୟ କରିବା ସେ କାର୍ଯ୍ୟରେ ଆମେମାନେ ସକ୍ସେସ୍ ପାଇବା। ହାଲେଲୁୟା। ତ ପ୍ରିୟ, ଆଜି ଆମେମାନେ ସମୀକ୍ଷା କରୁ ପ୍ରିୟ, ଆମମାନଙ୍କର ଜୀବନର ପ୍ରତ୍ୟେକଟି ବିଷୟରେ ଆମେମାନେ ସମୀକ୍ଷା କରୁ, କାରଣ ଆଜିର ଦିନରେ ପ୍ରିୟ ଅନେକ ପ୍ରକାର ଗୁରୁ ଅଛନ୍ତି ଯେଉଁମାନେ ଆମମାନଙ୍କୁ ଅନ୍ଧକାର ଆଡ଼କୁ ନେଇଯାଇଥାନ୍ତି, ଯେଉଁମାନେ ଆମମାନଙ୍କର ଜୀବନକୁ ସେମାନେ ନଷ୍ଟ କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ଆଉ ଜହନ 10:10ରେ ଲେଖା ଅଛି, ଚୋର କେବଳ ଚୋରି, ବିନାଶ ଓ ବଧ ନିମନ୍ତେ ଆସିଥାଏ। ପ୍ରିୟ, ଆମମାନଙ୍କୁ ସେ ପ୍ରକାର ଗୁରୁ କରିବାର ନାହିଁ। ଆମମାନଙ୍କୁ ପ୍ରିୟ ସେ ପ୍ରଭୁ ଯୀଶୁଙ୍କୁ ଗୁରୁ କରିବାର ଅଛି, ଆଉ ତାଙ୍କର ଆଜ୍ଞାକୁ ପାଳନ କରିବାର ଅଛି। ହାଲେଲୁୟା। ଆମମାନଙ୍କର ଜୀବନରେ ପ୍ରିୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଗୁରୁ ବୋଲି ଆମେମାନେ ସ୍ୱୀକାର କରୁ। ଆମମାନଙ୍କୁ ନିଜ ନିଜର ଜୀବନରେ ତାହାଙ୍କୁ ଗୁରୁ ବୋଲି ମାନୁ ପ୍ରିୟ, ଆଉ ତାହାଙ୍କର ଇଚ୍ଛା ଅନୁସାରେ ତାହାଙ୍କର ଆଜ୍ଞା ଅନୁସାରେ ଚାଲୁ। ତେବେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରିୟ ଆଉ ସେଇ ଆଲୋକ ମଧ୍ୟରେ ଗମନ କରିବା। ପ୍ରିୟ, ଆମେମାନେ ଯେଉଁ ସମୟରେ ତାଙ୍କର ଆଜ୍ଞାକୁ ପାଳନ କରୁଅଛୁ, ତାଙ୍କର ଆଜ୍ଞା ଅନୁସାରେ ଚାଲୁଅଛୁ, ସେହି ସମୟରେ ଆମେମାନେ ସକ୍ସେସକୁ ଦେଖୁଅଛୁ। ହାଲେଲୁୟା। ପ୍ରିୟ, ଆସନ୍ତୁ ଏହି ସମୟରେ ଆମମାନଙ୍କୁ ଜୀବନର ଜ୍ୟୋତି ପାଇବାକୁ ହେଲେ ଆମମାନଙ୍କର ଖରାପ କାର୍ଯ୍ୟରୁ ଯଦି ଆମମାନଙ୍କୁ ଉତ୍ତମ କାର୍ଯ୍ୟ କରିବାର ଅଛି, ତେବେ ଆମେମାନେ ଆମମାନଙ୍କର ଜୀବନ ମଧ୍ୟରେ ଯୀଶୁ ଖ୍ରୀଷ୍ଟଙ୍କୁ ରଖିବାର ନିହାତି ଜରୁରୀ। ସେଥିପାଇଁ ସାଧୁ ପାଉଲ କହନ୍ତି, ଆଉ ଏଇ ଜଗତ ରୂପୀ ସମୁଦ୍ରରେ ଆଉ ନାଉରୀ ଭାବରେ ତୁମେ କାହାକୁ ମନୋନୀତ କରୁଅଛ। ହାଲେଲୁୟା। ଯଦି ଏଇ ତୁମର ଡଙ୍ଗା ମଧ୍ୟରେ ଯଦି ଯୀଶୁଙ୍କୁ ଯଦି ନିଜର ନାବ ଧରେଇ ଦେଇଅଛ, ତାହେଲେ ସେ ତୁମକୁ ଉତ୍ତମ ଭାବରେ ସେ ଏ କୂଳରୁ ଆର କୂଳକୁ ପହଞ୍ଚାଇ ଦେବ। ହାଲେଲୁୟା। ନାବକୁ ଯୀଶୁଙ୍କ ହାତରେ ଧରେଇ ଦିଅ ପ୍ରିୟ, ଆଉ ସେ ତୁମକୁ ଏ କୂଳରୁ ଆର କୂଳକୁ ଆମମାନଙ୍କୁ ସମସ୍ତଙ୍କୁ ନେଇକି ଯିବେ। ହାଲେଲୁୟା। ତ ଆସନ୍ତୁ ପ୍ରିୟ, ଆଉ ଏହି ସମୟରେ ଆମେମାନେ ନିଜ ନିଜର ଜୀବନରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଆମମାନଙ୍କର ଜୀବନକୁ ଆଣୁ, ଆଉ ତାହାଙ୍କୁ ହିଁ ନିଜର ଗୁରୁ ରୂପେ ସମ୍ବୋଧନ କରୁ ପ୍ରିୟ। ଆଉ ପ୍ରଭୁ ଏହି ଛୋଟ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗଡ୍ ବ୍ଲେସ୍ ୟୁ।